ଗୀତ ଗାଇ ଗାଇ ନିଜ ହକ୍ ମାଗିଲେ ଶ୍ରମିକ ନେତା ବସନ୍ତ ସାହୁ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। କେବେ ଯିବା ନାହିଁ ଆମେ ଡରିରେ, ମୋର ଜନମ ଭୂଇଁର ମାଟିରେ। ଏ ମାଟି ଛୁଇଁ ଶପଥ କର, ଏହାର ଧୂଳି ମୁଣ୍ଡରେ ମାର। ଏ ତ ସୁନାଠୁ ବଳି ଏ ଖାଟିରେ, ମୋର ଜନମ ଭୂଇଁର ମାଟିରେ। ଠିକା ଶ୍ରମିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ବିଦ୍ୟୁତ୍ କର୍ମଚାରୀଙ୍କ ଏକ ଆନ୍ଦୋଳନ ବସନ୍ତ ସାହୁଙ୍କ ନେତୃତ୍ୱରେ ହେଉଥିଲା। ଏହି ପରିପ୍ରେକ୍ଷୀରେ ବସନ୍ତ ସାହୁ ଗୀତ ଗାଇ ଗାଇ ନିଜ ହକ୍ ପାଇଁ ଆନ୍ଦୋଳନରତ ଭାଇମାନଙ୍କୁ ଉତ୍ସାହିତ କରୁଥିଲେ। MS ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଟିପିସିଓଏଲ୍ର ଠିକାଦାର ବୁଦ୍ଧମ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ଜଣେ ସ୍ୱଳ୍ପ ବେତନଭୋଗୀ ଠିକା ଶ୍ରମିକ ସତ୍ୟବ୍ରତ ସ୍ୱାଇଁଙ୍କ ପ୍ରତି ଦୁର୍ବ୍ୟବହାର କରିବା ସହ ତାଙ୍କୁ କାର୍ଯ୍ୟରେ ଯୋଗଦେବାକୁ ବାରଣ କରିବା ପ୍ରତିବାଦରେ ଆଜି କଟକ ପାଲାମଣ୍ଡପସ୍ଥିତ ଟିପିସିଓଏଲ୍ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଧାରଣା ଦେବା ସହ କୁଶପୁତ୍ତଳିକା ଦାହ କରିଥିଲେ। ଚଳିବ ନାହିଁ, ଗୁଣ୍ଡାଗିରି ଚଳିବ ନାହିଁ। ଚଳିବ ଲଢ଼େଇ ହବ, ଚଳିବ ଲଢ଼େଇ ହବ। हमसे टकराएगा, जो हमसे टकराएगा, अरे जो हमसे टकराएगा, जो हमसे टकराएगा, अरे जो हमसे टकराएगा, ଏହାର ଜବାବ ଦେବ। ଯଦି ଚଳିବ ବିଏମଏସ୍, ଏହାର ଜବାବ ଦେବ, ଜବାବ ଦେବରେ ଜବାବ ଦେବ। ଭାରତ ମାତା କି, ବନ୍ଦେ। ବିଏମଏସ୍ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ। ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ। ପ୍ରତିବାଦ ବନେଇଛନ୍ତି। ଯେଉଁ ଶ୍ରମିକମାନେ ଲହୁ ଲୁହ ଦେଇକି, ଜୀବନକୁ ବାଜି ଲଗେଇ ସମାଜ ସେବାର, ଦେଶ ସେବାରେ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସିଏ ଜଣେ ଇଲେକ୍ଟ୍ରିକ୍ ଅଫିସରେ କାମ କରିକି ତା'ର ଜୀବନକୁ ଦେଉଛି। ଦୁର୍ଭାଗ୍ୟର ବିଷୟ, ଇଜ୍ଜତ ଦେବା ଦୂରର କଥା, ସମ୍ମାନ ତ ଦେବା ଦୂରର କଥା, ଏଠି ଆମ ଟାଟା ପାୱାର, ଆମ ଓଡ଼ିଶା ସରକାରଙ୍କର ଗେଲା ପୁଅ, ରାଜନେତାଙ୍କର ଗେଲା ପୁଅ, ବଡ଼ ବଡ଼ ଅଫିସରମାନଙ୍କର, ଆଇଏଏସ୍ ଓପିଏସ୍ ମାନଙ୍କର ଗେଲା ପୁଅ, ଯେତେ ପ୍ରକାର ଅନୀତି ଦୁର୍ନୀତି ସବୁ ଟାଟା ପାୱାର ମ୍ୟାନେଜମେଣ୍ଟ ଅଧୀନରେ ଥିବା ଚାମଚା ବେଲଚା ବିଭିନ୍ନ ପ୍ରକାର ଯେଉଁ ଏଜେନ୍ସି ଦେଇଛି, ସେ ଏଜେନ୍ସି ମାନଙ୍କର ଏତେ ଉତ୍ପାତ ବଢ଼ିଲାଣି ଯେ କଳନାର ବାହାର। ଯଦି ଜଣେ ଶ୍ରମିକ ତା ହକ୍ ପାଇଁ କିଛି କହୁଛି ବା ନେତୃତ୍ୱ ନେଉଛି, ଆକ୍ରୋଶମୂଳକ ରାଗ ରଖିକି, ବ୍ୟବହାର ଖରାପ କରିକି ଏବଂ ସେମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବା ପାଇଁ ସବୁ ପଛରେ ଆଉ ପଛଉନାହାନ୍ତି। ଏଠି ଜନୈକ ବିହାରରୁ ଆସିଥିବା ତାଙ୍କର ଗୋଟେ ଅଧିକାରୀ ଝା, ଏଠି ଅଣ ଓଡ଼ିଆ ବ୍ୟବହାର, କଥା ଖରାପ ବ୍ୟବହାର, ଚୌକି ଉପରୁ ଉଠିକି ମାରିବା ପାଇଁ ବ୍ୟବସ୍ଥା, ଧମକ ଚମକ ଦେଉଛନ୍ତି। ଏଇଟା ଏକ ସମ୍ପୂର୍ଣ୍ଣ ଗୁଣ୍ଡାରାଜ, ଅରାଜକତା। ଆମେ କହିବା, ଟାଟା ପାୱାର ମ୍ୟାନେଜମେଣ୍ଟ ଭାରତ ବିଶ୍ୱରେ ଯେଉଁ ସୁନାମ ଅର୍ଜନ କରିଛି, ଏଇଭଳିଆ କୁକାର୍ଯ୍ୟ ଅଘଟଣା ଘଟେଇଲେ ସମଗ୍ର ବିଶ୍ୱରେ ସେ ବଦନାମ ହେବ ଟାଟା ପାୱାର ମ୍ୟାନେଜମେଣ୍ଟ। ତେଣୁ ଆମେ ଅନୁରୋଧ କରୁଛୁ, ଭାରତୀୟ ମଜଦୁର ସଂଘ ରାଷ୍ଟ୍ରଭକ୍ତ ସଂଗଠନ, ରାଷ୍ଟ୍ରର ଉତ୍ଥାନ ପାଇଁ ସେ ଚିନ୍ତା କରେ। ଯଦି ମ୍ୟାନେଜମେଣ୍ଟରେ ଏଭଳି ରାକ୍ଷସ ପିଶାଚ ଶ୍ରମିକ ଶୋଷଣ କରୁଥିବା ବ୍ୟକ୍ତିକୁ ତୁରନ୍ତ ତାଙ୍କ ସ୍ଥାନରୁ ହଟାଇବା ଦରକାର, ତାଙ୍କ ପଦବୀରୁ ହଟାଇବା ଦରକାର ଏବଂ ମ୍ୟାନେଜମେଣ୍ଟ ଶ୍ରମିକଙ୍କ ସହିତ ହାତ ମିଶାଇ। ଆହୁରି କାର୍ଯ୍ୟର କେମିତି ଉନ୍ନତି ହେବ, ସେଥିପାଇଁ ଚିନ୍ତା କରିବା ଦରକାର। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ଏ ଆନ୍ଦୋଳନର ଡାକରା ଦେଇଛି। ଆଜି ହେଉଛି ଗୀତିନାଟ୍ୟ। ଯଦି ସମସ୍ୟାର ସମାଧାନ ହୁଏ, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ 30ଟା ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଆଉ ତାଙ୍କୁ କେଉଁ ରାଜନୈତିକ ନେତା ରକ୍ଷା କରିବ, ସେଇଟା ଭଗବାନ ବିଚାର କରିବ। ଆମେ ଗଣମାଧ୍ୟମରେ ଆପଣଙ୍କ ଜରିଆରେ ସାଧୁବାଦ ଜଣାଉଛୁ। ସତ୍ୟର ସନ୍ଧାନରେ ଏଭଳି ନର ରାକ୍ଷସ ପିଶାଚମାନଙ୍କୁ ଟାଟା କମ୍ପାନୀର ମ୍ୟାନେଜମେଣ୍ଟ ତୁରନ୍ତ ବାହାର କରିବା ଦରକାର। ଆଜିର ପ୍ରତିବାଦ ହେଲା, ଇଏ ଖରା, ବର୍ଷା, ଶୀତ, ଇଏ ଓଡ଼ିଶା ହେଉଛି ସବୁବେଳେ ପ୍ରାକୃତିକ ଦୁର୍ବିପାକକୁ ଫେସ୍ କରେ। ତେଣୁ ସବୁବେଳେ ଯେତେବେଳେ ବିପଦ ପଡ଼େ, ଘରେ ଘରେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଏଇ ଠିକା କର୍ମଚାରୀମାନେ ଦିଅନ୍ତି। ମାତ୍ର ସେମାନେ ମାସକୁ 8-10 ହଜାର ଦରମା ପାଆନ୍ତି। ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ମଧ୍ୟ ତାଙ୍କ ଦରମା ତ ବଢ଼ୁନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ କଟକରେ ଯେଉଁ ବୁଧମ ବିଲ୍ଡର, ଟାଟା ପାୱାର ଯାହାକୁ ଫ୍ରାଞ୍ଚାଇଜି ଦେଇଛି ବୁଧମ ବିଲ୍ଡର, ସେ ଗତକାଲି ଆମର ଏଇ ଯେଉଁ ଠିକା ଶ୍ରମିକମାନଙ୍କର ନେତୃତ୍ୱ ଯିଏ ନେଉଛନ୍ତି ସତ୍ୟବ୍ରତ ସ୍ୱାଇଁ, ତାଙ୍କୁ ଅଫିସକୁ ଡାକି ନିଲମ୍ବନ ଦେବାକୁ ବାଧ୍ୟ କଲେ। ଇଏ ପ୍ରତିବାଦ କରିବା ଫଳରେ ତାଙ୍କର ଯିଏ ଏଇଠି ବୁଧମର ହେଡ଼୍ ଅଛନ୍ତି ପ୍ରଭାସ ଝା, ତାଙ୍କୁ ହାତ ଉଠେଇ ମାରିବାକୁ ଉଦ୍ୟମ କଲେ। ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନ, ତାର ପ୍ରତିବାଦରେ ଗୋଟେ ସାଧାରଣ ନିରୀହ ଓଡ଼ିଆ ଠିକା ଶ୍ରମିକକୁ ଇଏ ଯେଉଁ ବିହାରରୁ ଆସିକିନି ଇଏ ପ୍ରଭାସ ଝା, ବୁଧମ ବିଲ୍ଡର ଏଇଠି ବସିଛନ୍ତି, ସେମାନେ ଏଭଳି ଆଚରଣ କେବେ ବି ଗ୍ରହଣୀୟ ନୁହଁ। ଖାଲି ଆଜି ଏଇ କଟକରେ ହେଉନି, ଆମର ଟିପିସିଓଡିଏଲ୍ 20ଟା ଡିଭିଜନ, ଯେଉଁଠି ବି ଠିକା ଶ୍ରମିକମାନେ କାମ କରୁଛନ୍ତି, ଆର ପ୍ରତିବାଦ କରାଯାଉଛି। ଆଉ ଆଜି ଯଦି ଆର ସମାଧାନ ନ ହୁଏ, ତାହେଲେ ଟାଟା ପାୱାର ଏଇ ଯେଉଁ ଟିପିସିଓଡିଏଲ୍କୁ ସମ୍ପୂର୍ଣ୍ଣ ଅଚଳ କରାଯିବ। ଆବଶ୍ୟକତା ପଡ଼ିଲେ ଯେଉଁ ଆଉ ତିନିଟି ଜୋନ୍ ଅଛି, ତାକୁ ମଧ୍ୟ ଆମେ ବନ୍ଦ କରିବୁ।